ହ୍ୟାଲୋ ସାଙ୍ଗମାନେ, ମୁଁ ସବିତା। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ପବିତ୍ର ଦିନରେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ସ୍ପେଶିଆଲ ଦିନରେ ଆମେ ତିଆରି କରିବା ବେଲପଣା। ବେଲ ତ ସମସ୍ତେ ଖାଆନ୍ତି, କିନ୍ତୁ ଏହା ଆମ ଶରୀର ଉପରେ କଣ ପ୍ରଭାବ ପକାଏ, ସବୁ କହିବି। ଭିଡ଼ିଓଟିକୁ ପୁରା ୱାଚ୍ କରିବେ। କିଛି ସିମ୍ପଲ ଇନଗ୍ରିଡିଏଣ୍ଟରେ ଆମେ ଅତି ସହଜ ଉପାୟରେ ଏଇଟାକୁ ବନେଇ ପାରିବା। ଏଇଟା ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି। ଆମ ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତାହେଲେ ଆସନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ମୁଁ ଦୁଇଟା ପାଚିଲା ବେଲ ନେଇଛି। ଆମେ ପ୍ରଥମେ ବେଲକୁ ପାଣିରେ ଭଲ ଭାବରେ ଧୋଇ ତାର ଉପର ଚୋପାକୁ ଭାଙ୍ଗିବା। ତାପରେ ବେଲର ଭିତର ଅଂଶକୁ ବାହାର କରିବା। ଗୋଟିଏ ଚାମଚ ସାହାଯ୍ୟରେ ଏଟାକୁ ବାହାର କରିବା। ମୁଁ ଏଠାରେ ଗୋଟିଏ ଜାଲି ନେଇଛି, କାହିଁକି ନା ବେଲର ମଞ୍ଜିକୁ ଅଲଗା କରିବା ସହଜ ହେବ। ବେଲକୁ କେହି କେହି ଗୋଲ୍ଡେନ ଆପେଲ ବି କହିଥାନ୍ତି। ୟାର ସରବତ ଆମ ପେଟ ପାଇଁ ବହୁତ ଭଲ। ଖରାଦିନେ ବେଲ ସରବତ ଆମ ଶରୀରକୁ ଥଣ୍ଡା ରଖେ। ବେଲପତ୍ର ରସକୁ କାଢା ଭାବରେ ବ୍ୟବହାର କଲେ ବ୍ଲଡ ସୁଗର କଣ୍ଟ୍ରୋଲ ହୋଇଥାଏ। ବେଲରେ ଭିଟାମିନ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼େଇଥାଏ। ଆପଣଙ୍କ ସହ କଥା ହେବା ଭିତରେ ମୁଁ ସବୁ ବେଲ ବାହାର କରିଦେଇଛି। ଏବେ ୟା ଉପରେ ଟିକେ ଥଣ୍ଡା ପାଣି ଦେଇ ହାତରେ ଚକଟି ଦେବା। ଅଳ୍ପ ଅଳ୍ପ ପାଣି ମିଶାଇ ଚକଟିବା, ଯେମିତିକି ୟାର ମଞ୍ଜି ଆଉ ଖଦଡ଼ା ଅଂଶଟି ବାହାରିଯିବ। ଆପଣ ଚାହିଁଲେ ଗୋଟିଏ ଚାମଚ ସାହାଯ୍ୟରେ ବି ଏଇଟାକୁ ବାହାର କରିପାରିବେ। ଦେଖନ୍ତୁ, ବେଲର ଖଦଡ଼ା ଅଂଶ ତକ ବାହାରି ଯାଇଛି। ଏଇଟାକୁ ଅଲଗା ରଖିବା। ଆଉ ବାକି ଏଇଟା ହେଲା ଆମର ବେଲର ପିଓର ସରବତ। ୟାର କନସିଷ୍ଟେନ୍ସି ଏମିତି ରହିବ। ବେଶୀ ପତଳା କରିବେନି, ନହେଲେ ବେଲପଣା ପିଇବାର ମଜା ଆସିବନି। ଯେହେତୁ ଆମେ ବେଲପଣା କରୁଛେ, ଏବେ ସେଥିରେ ଫ୍ରୁଟ୍ ଆଡ୍ କରିବା। ମୋ ପାଖରେ କିଛି ପାଚିଲା କଦଳୀ ଅଛି। ମୁଁ ଏଇ କଦଳୀକୁ ଛୋଟ ଛୋଟ ପିସରେ କାଟିକି ପକଉଛି। ଆପଣ ଚାହିଁଲେ ଏଥିରେ ଅଙ୍ଗୁର, ଆପେଲ, ଦହି, ରସଗୋଲା, ବୁନ୍ଦି ସବୁ ପକେଇ ପାରିବେ। ଯେତେ ଅଧିକା ଇନଗ୍ରିଡିଏଣ୍ଟସ ପକେଇ ପାରିବେ, ସେତେ ଅଧିକା ଟେଷ୍ଟ ଲାଗିବ। ମୁଁ ଟିକେ ସିମ୍ପଲ ରଖିବାକୁ ଚାହୁଁଛି, ତେଣୁ ମୁଁ ବେଶୀ କିଛି ଆଡ୍ କରୁନି। ଏବେ ଆମେ ନଡ଼ିଆ କୋରା ପକେଇବା। ଆପଣ ବି ନଡ଼ିଆ କୋରା ନିଶ୍ଚୟ ପକେଇବେ, ନହେଲେ ଟେଷ୍ଟ ଆସିବନି। ଏବେ ୟା ଉପରେ ଟିକେ କଳା ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଡ୍ କରିବା। ତାପରେ 2-3 ଚାମଚ ଚିନି ଆଡ୍ କରିବା। ବାସ୍, ଏସବୁକୁ ଆମେ ମିକ୍ସ କରିଦେବା। ଆମର ରେଡି ହୋଇଯାଇଛି ବେଲପଣା। ଖରାଦିନେ ଏମିତି ବେଲପଣା କରି ପିଇବେ, ଆପଣଙ୍କୁ ଆରାମ ଲାଗିବ। ୟା ଉପରେ କିଛି ନଡ଼ିଆ କୋରା ଦେଇ ସର୍ଭ କରିପାରିବେ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ଏତିକିରେ ରହିଲି। ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର।